ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବି ମୁଁ ଆଳୁ ଶାଗ ଆଉ ଛୋଟ ମାଛ ଦେଇ ଗୋଟେ ନୂଆ ରେସିପି। ତ ଏଠି ମୁଁ ନେଇଛି ଆଳୁ ଶାଗ ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ଦୁଇଟି ଆଳୁ ଲମ୍ବା ଲମ୍ବା କରି କାଟିଛି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ ଆଉ ରସୁଣ, ଏଇଟା ମସଲା ପାଇଁ ମୁଁ ନେଇଛି। ତ ପ୍ରଥମେ ମୁଁ କ'ଣ କରିବି, ଛୋଟ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଦେବା। ତାପରେ କରେଇ ତେଲ ଗରମ କରି ମାଛକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ କଡ଼ା କରିବାନି, କାରଣ କଡ଼ା କଲେ ସେ ବହୁତ ଟାଣ ହେଇକି ରହିବ ତରକାରୀରେ। ତ ଚାଲନ୍ତୁ ପ୍ରଥମେ ମାଛକୁ ଭାଜିଦେବା ଆମେ। ମାଛ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଆମେ ନେଇଛି ଗୋଟେ ବଡ଼ ଟମାଟୋ ଆଉ କିଛି ରସୁଣ 8-10ଟା, ଆଉ ଗୋଟେ ଲଙ୍କା ନେଇଛି ମୁଁ। ଆପଣ ରାଗ ଅନୁସାରେ ଆଉ ବି ନେଇପାରନ୍ତି। ଆଉ ମୁଁ ଏଥିରେ କିଛି କାଶ୍ମୀର ମିର୍ଚ ଆଡ଼୍ କରିବି କଲର୍ ପାଇଁ, ସେଥିପାଇଁ ମୁଁ ଗୋଟେ ଲଙ୍କା ନେଇଛି। ଏପଟେ ମାଛ ବି ଭଲ ଭାବରେ ଭାଜି ହେଇଗଲାଣି। ଏହିପରି ଭାବରେ ସମସ୍ତ ମାଛକୁ ମୁଁ ଭାଜିଦେବି ଲାଲ ଲାଲ କରି। ଦେଖନ୍ତୁ ମସଲା ବି ବାଟି ଦେଇଛି। ଏବେ ସବୁ ମାଛ ଭଜା ହେଇଯାଇଛି। ଏବେ କରେଇରେ ଦେବି କଳା ଜିରା। କଳା ଜିରା ଦେଲେ ଦେଇଦେବି କାଟି ରଖିଥିବା ପିଆଜ। ପିଆଜ ଜଷ୍ଟ ହାଲକା ଭାଜି ହେଇଗଲା ପରେ ଆମେ ତା ଦେହରେ ଦେଇଦେବା ଦେଖନ୍ତୁ ପିଆଜ ଲାଲ ଲାଲ ଭାଜି ହେଇଯାଇଛି। ତା ଦେହରେ ଦେଇଦେବା ଆମେ କାଶ୍ମୀର ମିର୍ଚ, ଏଇଟା କଲର୍ ହେବା ପାଇଁ ଆମେ ଦେବା। ତାପରେ ଦେଖ ରଖିଥିବା ଆଳୁକୁ ଦେଇଦେବା। ତାପରେ ଟିକେ ଭଲ ଭାବରେ ଏକୁ ଭାଜିଦେବା। ଭାଜି ସାରିଲା ପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଅଧା ସିଝିଲା ପର୍ଯ୍ୟନ୍ତ ଏକୁ କରିଦେବା। ଦେଖନ୍ତୁ ହେଇଗଲା ପରେ ୟା ଦେହରେ ଦେଇଦେବା କଟି ରଖିଥିବା ଆଳୁ ଶାଗ। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ, ଯେହେତୁ ଆମର ଗଛ ଏତିକି ହେଇଥିଲା ମୁଁ ତ ଏତିକି ହିଁ ଦେଇଛି। ତାପରେ ଦେଇଦେବା ଟିକେ କଷି ହେଇଗଲା ପରେ ଦେଇଦେବା ମସଲା, ଟମାଟୋ ଆଉ ରସୁଣ ଯେଉଁ ବାଟିକି ରଖିଥିଲେ ମସଲା, ଭଲକି କଷିଦେବେ। କଷି ହେଇସାରିଲା ପରେ ଦେଖନ୍ତୁ ତେଲ ଛାଡ଼ିଗଲାଣି। ତାପରେ ଆମେ ଦରକାର ହିସାବରେ ଆପଣ ପାଣି ଦେଇପାରିବେ। ଆପଣ ଚାହିଁଲେ ଝୋଳ ବି କରିପାରିବେ, ନହେଲେ ଅଳ୍ପ ବି ରଖିପାରିବେ ପାଣି। ତ ଏଠି ଟିକେ ଫୁଟିଗଲେ ୟା ଦେହରେ ଆପଣ ଦେଇଦେବେ ମାଛ। ମାଛ ପକାଇ ବେଶୀ ସମୟ ଫୁଟେଇବେ ନାହିଁ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଏବେ ପୁରା ରେଡ଼ି ହେଇଗଲା ତରକାରୀ, ଆଳୁ ଶାଗ ଆଉ ଛୋଟ ମାଛର ତରକାରୀକୁ ନିଶ୍ଚିତ ଟ୍ରାଏ କରିବେ। ଏହାର ବେଶୀ ମସଲା ବି ନାହିଁ, କେବଳ ଟମାଟୋ ଆଉ ରସୁଣ ଦେଇକି ଏଇଟା ବନା ହେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ହେଇଗଲା ଆମର ଭାତ, ମାଛ ଭଜା ଆଉ ଆଳୁ ଶାଗର ତରକାରୀ ଆଉ ଅଣ୍ଡା ତରକାରୀ। Bye bye.